ନାଁ ହେଉଛି ଲମ୍ବୋଦର ସେଠୀ, ମୁଁ ଭୁବନେଶ୍ୱର ଆସିଛି, ଶିବାନନ୍ଦ ୟୋଗା ବେଦାନ୍ତ ଏକାଡେମୀର ମାଷ୍ଟର ଡିଗ୍ରୀ ଷ୍ଟୁଡେଣ୍ଟ। ହଁ, ମୁଁ କହିବାକୁ ଚାହୁଁଛି ବର୍ତ୍ତମାନ ମାନେ ଆମର ପବ୍ଲିକକୁ କହିବାକୁ ଚାହୁଁଛି ଯେ ଆମେ ଯେଉଁ ପ୍ରକାର ଖାଦ୍ୟପେୟର ଆମର ବର୍ତ୍ତମାନ ଚାଲିଛି, ଆଉ ୟୋଗା ଉପରେ ଆମର କିଛି ଗୁରୁତ୍ୱ ଦିଆଯାଉନି, ଯେଉଁଟାକି ଆମର ଗୁରୁତ୍ୱ ଦେବା ଦରକାର ନିହାତି, ଯାହାଦ୍ୱାରା କି ଆମର ସମସ୍ତଙ୍କର ଶରୀର ସ୍ୱାସ୍ଥ୍ୟ ଯେମିତି ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। କିନ୍ତୁ ବର୍ତ୍ତମାନ ଆମର କ'ଣ କେବଳ ଯେମିତି ୟୋଗାର କଣ୍ଟିନ୍ୟୁ ଦିଆଯାଉନି ଧ୍ୟାନ, କିନ୍ତୁ ବାହାର କଣ୍ଟ୍ରିର ଯେକୌଣସି ଖାଦ୍ୟପେୟ ଉପରେ ସେଗୁଡ଼ା ଅତ୍ୟଧିକ ଗୁରୁତ୍ୱ ଦିଆଯାଉଛି, ଆଉ ସେଇ ଉପରେ ଅତ୍ୟଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଯଦି ଖାଦ୍ୟପେୟ ଉପରେ ଗୁରୁତ୍ୱ ଦେଇ ଯଦି ଆମେ ସ୍ୱାସ୍ଥ୍ୟକୁ ଯଦି ସଚେତନ କରିବା ପାଇଁ ଚାହିଁବା, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିପାରିବା, ଆଉ ନିଜେ ସୁସ୍ଥ ରହିବା ସହିତ ଅନ୍ୟକୁ ବି ସୁସ୍ଥ ରଖିପାରିବା। ଆଉ ଏହା ହିଁ ମୋର ମାନେ ପବ୍ଲିକକୁ କିମ୍ବା ଆମର ସରକାରଙ୍କୁ ଅନୁରୋଧ ଯେ ଆମ ଏଇ କଥାଟାକୁ ନେଇକି ସେ ସରକାରଙ୍କ ଆଗରେ ପହଞ୍ଚାନ୍ତୁ, ଆଉ ସମସ୍ତେ ଯେମିତି ସୁସ୍ଥ ରହିବା ଆଉ ସମସ୍ତ ସମାଜକୁ ଯେମିତି ସୁସ୍ଥ ରଖିପାରିବା, ଏହା ହିଁ ମୋର ମଙ୍ଗଳ କାମନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।